ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ହିନ୍ଦୁ ଧର୍ମରେ ମୋଟ 18ଟି ପୁରାଣ ରହିଛି। ଏହି ପୁରାଣରେ ଭଗବାନ ବିଷ୍ଣୁ, ଶିବ ଏବଂ ବ୍ରହ୍ମାଙ୍କ ସହିତ ଜଡ଼ିତ ବିଭିନ୍ନ ପ୍ରକାରର ଗାଥା ଉଲ୍ଲେଖ ଅଛି। ଏହି ପୁରାଣରେ ତ୍ରିଦେବଙ୍କ ଜନ୍ମ ବିଷୟରେ ମଧ୍ୟ କୁହାଯାଇଛି। କିନ୍ତୁ ଏହି ପୁରାଣ ଗୁଡ଼ିକରେ ବିଷ୍ଣୁ ଏବଂ ଶିବଙ୍କର ଜନ୍ମ ସହିତ ଜଡ଼ିତ ଭିନ୍ନ ଭିନ୍ନ ପ୍ରକାରର ଗାଥା ଲେଖାଯାଇଛି। ଶିବ ପୁରାଣରେ ଶିବଙ୍କ ଜନ୍ମ ସହିତ ଜଡ଼ିତ ଗାଥା ଅନୁସାରେ ଶିବ ସ୍ୱୟମ୍ଭୁ ଅର୍ଥାତ୍ ନିଜଠାରୁ ଜନ୍ମ ହୋଇଛନ୍ତି। ପୁରାଣ ଅନୁସାରେ ଥରେ ଭଗବାନ ଶିବ ଯେତେବେଳେ ନିଜର ଆଣ୍ଠୁରେ ଅମୃତ ଲଗାଉଥିଲେ, ସେହି ସମୟରେ ସଂସାରରେ ବିଷ୍ଣୁଙ୍କ ଜନ୍ମ ହୋଇଥିଲା। ଅନ୍ୟପଟେ ବିଷ୍ଣୁ ପୁରାଣରେ ଲେଖାଯାଇଛି କି ଶିବଙ୍କର ଜନ୍ମ ବିଷ୍ଣୁଙ୍କ ମସ୍ତିଷ୍କର ତେଜରୁ ହୋଇଛି। ବିଷ୍ଣୁ ପୁରାଣରେ ଶିବଙ୍କ ଜନ୍ମ ବିଷୟରେ ଲେଖାଯାଇଥିବା ଏକ କଥା ଅନୁସାରେ ଥରେ ବ୍ରହ୍ମାଙ୍କୁ ଏକ ଶିଶୁ ଦରକାର ଥିଲା ଏବଂ ଏଥିପାଇଁ ସେ ତପସ୍ୟା ଆରମ୍ଭ କରିଥିଲେ। ଏହାପରେ ତାଙ୍କ କୋଳରେ ଭଗବାନ ଶିବ ଶିଶୁ ରୂପରେ ପ୍ରକଟ ହୋଇଥିଲେ। ବ୍ରହ୍ମା ଏକ ଛୋଟ ଶିଶୁକୁ କୋଳରେ ଦେଖି ତାର ନାଁ ରୁଦ୍ର ଥିଲେ, କିନ୍ତୁ ଏହି ନାଁ ସେହି ଶିଶୁକୁ ପସନ୍ଦ ଆସିଲା ନାହିଁ, ଯେଉଁ କାରଣରୁ ସେ କାନ୍ଦିବାକୁ ଲାଗିଲା। ବ୍ରହ୍ମା ତାଙ୍କୁ ବହୁତ ନାଁ ଦେଲେ, କିନ୍ତୁ କୌଣସି ବି ନାଁ ସେ ଶିଶୁକୁ ପସନ୍ଦ ଆସିଲା ନାହିଁ। ଯେତେବେଳେ ସେ ଶିବ ନାଁ ଦେଲେ, ତେବେ ଶିଶୁଟି ଚୁପ୍ ହେଲା। ଏହା ମଧ୍ୟରେ ବ୍ରହ୍ମା ଶିବଙ୍କୁ ଆଠଟି ନାଁ ଦେଇଥିଲେ, ଯାହାକି ରୁଦ୍ର, ସର୍ବ, ଭାବ, ଉଗ୍ର, ଭୀମ, ପଶୁପତି, ଈଶାନ ଏବଂ ମହାଦେବ ଥିଲା। ଅନ୍ୟ ଏକ ପୁରାଣ ଅନୁସାରେ ଥରେ ଋଷି ଏବଂ ମୁନିମାନେ ଶିବଙ୍କୁ ପ୍ରଶ୍ନ କରିଲେ କି ଆପଣଙ୍କ ପିତାଙ୍କର ନାଁ କ'ଣ? ତେବେ ଏହାର ଉତ୍ତରରେ ଭଗବାନ ଶିବ କହିଲେ କି ତାଙ୍କର ପିତାଙ୍କର ନାଁ ବ୍ରହ୍ମା ଏବଂ ସେ ମୋର ଜନ୍ମଦାତା। ଶିବଙ୍କର ଏହି ଜବାବ ଶୁଣି କିଛି ଦିନ ପରେ ଋଷିମାନେ ଭଗବାନ ଶିବଙ୍କୁ ପୁଣି ପ୍ରଶ୍ନ କରିଲେ କି ଯଦି ଆପଣଙ୍କର ପିତା ବ୍ରହ୍ମା, ତେବେ ଆପଣଙ୍କର ଜେଜେବାପା କିଏ? ଏହାର ଜବାବରେ ଶିବ କହିଲେ କି ବିଷ୍ଣୁ ତାଙ୍କର ଜେଜେବାପା ଅଟନ୍ତି। ଶିବଙ୍କର ଜବାବ ଶୁଣି ଋଷିମାନେ ତାଙ୍କୁ ପୁଣି ପ୍ରଶ୍ନ କରିଲେ, ତେବେ ଆପଣଙ୍କ ଜେଜେବାପାଙ୍କ ବାପା କିଏ? ଶିବ ଜବାବ ଦେଲେ, ଭଗବାନ ଶିବ। ଶ୍ରୀମଦ୍ ଭାଗବତରେ ଶିବଙ୍କର ଜନ୍ମ ସହିତ ଜଡ଼ିତ ଗାଥା ଅନୁସାରେ ତାଙ୍କର ଜନ୍ମ ସେହି ସମୟରେ ହୋଇଥିଲା, ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ନିଜକୁ ଶ୍ରେଷ୍ଠ ବୋଲି କହି ଯୁଦ୍ଧ ଚାଲିଥିଲା। ଆଉ ଯୁଦ୍ଧ ସମୟରେ ଗୋଟେ ଜଳୁଥିବା ଖମ୍ବରୁ ଭଗବାନ ଶିବ ପ୍ରକଟ ହୋଇଥିଲେ ଆଉ ତାଙ୍କର ଜନ୍ମ ହୋଇଥିଲା।